ନାଁ ଟିକେ କୁହନ୍ତୁ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଛତିକୁଦର ଗ୍ରାମରୁ ଆସିଛି, ପଞ୍ଚମୀ ବେହେରା। ଅନୁଭୂତି କ'ଣ ହେଲା କୁହନ୍ତୁ। 2024ର ଅନୁଭୂତି କହିବି, ଛୋଟିଆ ଅନୁଭୂତିଟେ। ଆମେ ନଭେମ୍ବର ମାସରେ ଆମେ ଆସୁଥିଲୁ। ଆମ ଟ୍ରେନ୍ ଥିଲା 12:30ରେ। ତାପରେ ଆମେ ଯେତେବେଳେ ଟିକେଟ୍ କାଟିବା ପାଇଁ ପଇସା ଖୋଜିଲୁ, ସେତେବେଳେ ଆମେ ପର୍ସ ଆଣିନଥିଲୁ, ପର୍ସ ଆଣିନଥିଲୁ। ତାପରେ ମୋ ସ୍ୱାମୀ ଆଉ ମୋ ଦିଅର ହେଇକି ତିନିଥର ଆସିଲେ ଘରକୁ କି ସେମାନେ ପର୍ସଟା ପାଇଲେ ନାହିଁ। ତାପରେ ମୁଁ ଆସିଲି, ମୁଁ ଆସିଲି ଆଉ ମୁଁ କହିଲି, ହେ ପ୍ରଭୁ ଜଗନ୍ନାଥ, ଯଦି ମୁଁ ପାଇବିନି ତାହେଲେ ମୁଁ କେବେ ବି ଆଉ ତୁମ ପାଖକୁ ଆସିବି ନାହିଁ। ତାପରେ ମୁଁ ଗଲି, ଗଲା ଆମେ ପଚାରିଲୁ ଷ୍ଟେସନରେ ଯେତେବେଳେ ଟ୍ରେନ୍ କେତେବେଳେ ଅଛି, ନା 3ଟାରେ ଅଛି। ଦେଖ, 12:30ରେ ଥିଲା, ପୁଣି 3ଟାରେ ହେଇଗଲା। ଭଗବାନଙ୍କର ଚମତ୍କାର। ତାପରେ ମୁଁ ଆସିକିରି ପର୍ସ ପାଇଲି। ପର୍ସ ପାଇକି ଗଲା ପରେ ତାପରେ ଆମେ ଟିକେଟ୍ କାଟିଲୁ, ଆସିଲୁ। ସେତିକି ହିଁ ମୋର ଅନୁଭୂତି। ଆଉ ସମସ୍ତଙ୍କୁ ଏତିକି କହିବି, ଜୟ ଜଗନ୍ନାଥ କୁହନ୍ତୁ, ଜଗନ୍ନାଥ। ପ୍ରକୃତରେ ଅନୁଭୂତି ଭିତରେ ଆପଣ ଯେତେବେଳେ ସମ୍ପୂର୍ଣ୍ଣ ଜଗନ୍ନାଥଙ୍କର ସତ୍ତାକୁ ଅନୁଭବ କରିଛନ୍ତି, ଆପଣ କହିଲେ ନାହିଁ, ଜଗନ୍ନାଥ ତାଙ୍କର ଶକ୍ତି ଅଛି। ତେଣୁ ଅନ୍ୟମାନଙ୍କୁ କହୁଛନ୍ତି ସବୁବେଳେ ଜଗନ୍ନାଥ ନାଁ ଧରିବା କଥା। ଆପଣ ପ୍ରତିଦିନ ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କୁ ଦେଖି ଜଗନ୍ନାଥଙ୍କ ନାମ ଧରନ୍ତି? ଆଜ୍ଞା, ଏବେ ବି ମୋ ଶାଶୁ ଦେଖୁଥିବେ। ସବୁବେଳେ ସକାଳୁ ଉଠିଲେ ଜୟ ଜଗନ୍ନାଥ ଚ୍ୟାନେଲ ଲଗାଉ, ସନ୍ଧ୍ୟାରେ, ସବୁବେଳେ ସବୁବେଳେ ଆମେ ଅନୁଭୂତି ଦେଖୁ। ମୁଁ କହିଲି, ମୁଁ ଯେବେ ଯିବି ଜଗନ୍ନାଥଙ୍କ ପାଖକୁ, ମୁଁ ସେବେ ଅନୁଭୂତି କହିକିରି ହିଁ ଆସିବି। ଆଜି ଭଗବାନ ମୋତେ ସୁଯୋଗ ଦେଇଛନ୍ତି, ମୁଁ ଅନୁଭୂତି କହିଛି ତାଙ୍କ ଆଗରେ, ସେତିକି ହିଁ ମୋର ଅନୁଭୂତି। ଆଉ ମୁଁ ଏତିକି ପ୍ରାର୍ଥନା କରୁଛି, ମୋ ଭାଇଙ୍କର ବି ବହୁତ ବଡ଼ ରୋଗଟେ ହେଇଛି, ଜଣ୍ଡିସ୍ ହେଇଛି ତାଙ୍କର ପିଲା ବେଳର। ଆଉ ସେଇଟା କେମିତି ଭଗବାନ ତାଙ୍କୁ ଭଲ କରିଦିଅନ୍ତୁ, ସବୁ ଠିକ୍ କରିଦିଅନ୍ତୁ। ଭଗବାନଙ୍କୁ ଏତିକି ହିଁ ଅନୁରୋଧ, ଏତିକି ହିଁ ମୋର ଅନୁଭୂତି କହିବି। ଭାଇଙ୍କର ଚିନ୍ତା ମଧ୍ୟ ରହିଛି, ଯେହେତୁ ଭାଇଙ୍କ ପ୍ରତି ବିପଦ ରହିଛି। ଏବେ ବି ଜଣ୍ଡିସ୍ ରୋଗ ଘରେ ଭାଇଙ୍କର ଆକ୍ରାନ୍ତ ଅଛନ୍ତି? ଆଜ୍ଞା, ଏବେ ବି ସେ ସେ ମୋର ଦେଢ଼ଶୁର ହେବେ। ତାଙ୍କର ମାନେ ମଝିରେ ଠିକ୍ ହେଇଯାଉଛି, ପୁଣି ଆଉଥରେ ବାହାରୁଛି। ଏବେ ମାନେ କିଛି ଖାଇଲେ ବି ପେଟରେ ରହୁନାହିଁ, ବାନ୍ତି ହେଇଯାଉଛି। ସେତିକି ଜଗନ୍ନାଥ ତାଙ୍କୁ ଭଲ କରିଦିଅନ୍ତୁ। ତାଙ୍କର ଛୋଟ ପୁଅଟେ ଅଛି, ଭଗବାନ ତାଙ୍କୁ ହିଁ ଦେଖନ୍ତୁ, ପ୍ରଭୁ ତାଙ୍କୁ ଭଲ କରିଦିଅନ୍ତୁ ସମ୍ପୂର୍ଣ୍ଣ ଭାବରେ। ସେ ମେଡ଼ିସିନ ଖାଇଲେ ବି କମୁନି। ଆପଣଙ୍କର ଏ ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି ଅଛି ଆଜି କୁହନ୍ତୁ। ପ୍ରଭୁଙ୍କର କୃପା ରହୁ, ଆରୋଗ୍ୟ ହେଇଯାଆନ୍ତୁ ପିଲାଟି ତାର, ପୁଣି ବାପାଙ୍କର ବିପଦମୁକ୍ତ ରହନ୍ତୁ ତାଙ୍କ ବାପା। ଆପଣ ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି ପ୍ରତିଦିନ? ଆମେ ସବୁବେଳେ ସକାଳ 7ରୁ ରାତି 11 ପର୍ଯ୍ୟନ୍ତ ଆମର ଜୟ ଜଗନ୍ନାଥ ଟିଭି ହିଁ ଚାଲିଥାଏ। ଏବେ ବି ଚାଲିଥିବ, ଶାଶୁ ଦେଖୁଛନ୍ତି, ଏକୁଟିଆ ଅଛନ୍ତି ଘରେ ଶାଶୁ। ଆପଣ ନିଜେ ଦେଖୁଛନ୍ତି, ଶାଶୁ ଦେଖୁଛନ୍ତି, ଯାଇ କହିବେ ସବୁ ସମୟରେ ଦେଖନ୍ତୁ। ଗୋଟିଏ ସମୟ ଯୋଉ ରାତି 11ଟାରେ ଗୋଟେ ଗୀତ ଗୋବିନ୍ଦ, ହେଁ, ଗୀତ ଗୋବିନ୍ଦ ଯୋଉ ନମିତା ଅଗ୍ରୱାଲ ମାମଙ୍କର ଭାବର କଣ୍ଠରେ ଆମେ ଶୁଣୁଛନ୍ତି। ଆଜ୍ଞା, ନମିତା ମ୍ୟାମକୁ ଆଉ ସୀତାରାମ ସାର୍କୁ ଏତିକି ଧନ୍ୟବାଦ, ଜୟ ଜଗନ୍ନାଥ ଚ୍ୟାନେଲ କରିକି ସମସ୍ତଙ୍କ ମନ ପରିବର୍ତ୍ତନ କରିଦେଇଛନ୍ତି। ସମସ୍ତଙ୍କ ଘରେ ଘରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଚାଲିଛି। ହଉ, ଆପଣଙ୍କୁ ଧନ୍ୟବାଦ। ସେମିତି ଦେଖୁଥାନ୍ତୁ, ଆସନ୍ତୁ। ଭାବନା ଭିତରେ ଭାବଗ୍ରାହୀ ନିଶ୍ଚିତ।